ଜୟ ଜଗନ୍ନାଥ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଜଗତର ନାଥ ଜଗନ୍ନାଥ, ସେ ତ ସମସ୍ତଙ୍କର ପ୍ରିୟ। ହଟିଆ ଠାକୁର, ତା ଲୀଳା ଅବା ମଣିଷ କେମିତି ବୁଝିପାରିବ? ମଣିଷ ପରି ସେ ଖାଏ, ପିଏ, ଗାଧାଏ ଆଉ ଜ୍ୱରରେ ମଧ୍ୟ ପଡ଼ିଯାଏ। ସ୍ନାନ ପୂର୍ଣ୍ଣିମା ଦିନ ଏତେ ଗାଧେଇ ପଡ଼ିଲେ ଯେ ତିନି ଭାଇ ଭଉଣୀଙ୍କର ଦେହ ଖରାପ ହେଇଗଲା। 14 ଦିନ ଅଣସର ଘରେ ରହି ଚିକିତ୍ସିତ ହେଲେ। ଆଉ ଏବେ ଭଲ ହେଲା ପରେ ଭଉଣୀ ସୁଭଦ୍ରାଙ୍କୁ ଧରି ଦୁଇ ଭାଇ ସୁଦର୍ଶନଙ୍କ ସହ ରଥରେ ବସି ମାଉସୀ ମା ମନ୍ଦିରରୁ ପୋଡ଼ପିଠା ଖାଇ ଜନ୍ମବେଦୀକୁ ଯିବେ। ଆପଣମାନେ ଜାଣିଛନ୍ତି କି, ପ୍ରତିବର୍ଷ ପୁରୀରେ ରଥଯାତ୍ରା କାହିଁକି ପାଳନ କରାଯାଏ? ପଦ୍ମପୁରାଣ ଅନୁସାରେ ଦିନେ ସୁଭଦ୍ରା ମାଙ୍କୁ ନଗର ବୁଲି ଦେଖିବା ପାଇଁ ଇଚ୍ଛା ହେଲା। ଆଉ ଗେହ୍ଲି ଭଉଣୀଙ୍କ ଇଚ୍ଛାକୁ ଦୁଇ ଭାଇ ପୂରଣ ବା କେମିତି ନ କରିଥାନ୍ତେ? ଆଉ ସେତେବେଳେ ଦୁଇ ଭାଇ ସୁଭଦ୍ରା ମାଙ୍କୁ ରଥରେ ବସାଇ ନଗର ବୁଲେଇ ଦେଖେଇଥିଲେ। ଆଉ ସେଇ ସମୟରେ ସେମାନେ ଜନ୍ମବେଦୀକୁ ଯାଇକି 7 ଦିନ ରହିଥିଲେ। ଆଉ ଯିବା ବାଟରେ ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଇକି ଯାଇଥିଲେ। ଆଉ ସେହି ଦିନ ଠାରୁ ପୁରୀରେ ପ୍ରତିବର୍ଷ ରଥଯାତ୍ରା ପାଳନ କରାଯାଏ। ଦେଶ ବିଦେଶରୁ ଅସଂଖ୍ୟ ଲୋକ ଜଗାକୁ ଦେଖିବାକୁ ଆସନ୍ତି। ମାନ୍ୟତା ଅଛି କି ପୁରୀ ଶ୍ରୀମନ୍ଦିରକୁ ଅଣହିନ୍ଦୁ ମାନଙ୍କୁ ପ୍ରବେଶ ମନା। ତ ଆମ ଜଗା ତ ଭକ୍ତ ବ୍ୟାକୁଳ ନା, ତ ସେ କେମିତି ରହିପାରିବ ନିଜ ଭକ୍ତମାନଙ୍କୁ ନ ଦେଖିକି? ସେଥିପାଇଁ କୁହାଯାଏ, ପ୍ରତିବର୍ଷ ଜଗା ତା ଭକ୍ତମାନଙ୍କୁ ଦେଖିବା ପାଇଁ ବାହାରି ଆସେ। କାରଣ ତା ଲୀଳା ତ କହିଲେ ନ ସରେ। ଆଉ ଏଇଥର ତ ଆମ ଲୀଳାମୟ ତା ଭକ୍ତମାନଙ୍କ ସହିତ 2 ଦିନ ସମୟ କାଟିବ। କାରଣ ଏଇଥର 7 ଆଉ 8 2 ଦିନ ରଥଯାତ୍ରା ପାଳନ କରାଯିବ। ହେଲେ କାହିଁକି? ଏଇଥର ନବଯୌବନ, ନେତ୍ରୋତ୍ସବ ଆଉ ଘୋଷଯାତ୍ରା ମାନେ ରଥଯାତ୍ରା ଏକା ସାଙ୍ଗରେ ପଡୁଛି। ତ ସବୁ ନୀତି ସାରି ରଥଯାତ୍ରା ଆରମ୍ଭ ହେଲା ବେଳକୁ ସନ୍ଧ୍ୟା ହେଇଯାଉଛି। ଆଉ ସମସ୍ତେ ତ ଜାଣିଛନ୍ତି, ସନ୍ଧ୍ୟା ବେଳେ କେବେ ବି ରଥ ଟଣା ହୁଏନି। ସନ୍ଧ୍ୟା ଯୋଉ ଜାଗାରେ ହବ, ରଥ ସେଇ ଜାଗାରେ ରହିବ। ଆଉ ତା ପରଦିନ ସୂର୍ଯ୍ୟ ଉଦୟ ହେଲା ପରେ ପୁଣି ରଥ ଟଣା ଆରମ୍ଭ ହବ। ତ ଏଇଥର 7 ତାରିଖ ଦିନ ସବୁ ନୀତି ସାରିବା ପରେ ସନ୍ଧ୍ୟା ହେଇଯାଉଛି। ତ କିଛି ସମୟ ରଥ ଟଣା ପରେ ରଥ ସେଇ ଜାଗାରେ ରହିଯିବ। ଆଉ 8 ତାରିଖ ଦିନ ଦିନ ସାରା ରଥ ଟଣା ହବ ଆଉ ଶ୍ରୀଜୀଉ ତାଙ୍କ ଭାଇ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିରକୁ ଯିବେ। ଏମିତି 1971 ମସିହାରେ ହେଇଥିଲା। ଆଉ 53 ବର୍ଷ ପରେ ପୁଣି ଥରେ ଏଇଭଳିଆ ଗୋଟେ ଦିନ ପଡିଛି, ଯେଉଁଥିରେ 2 ଦିନ ଜଗା ତା ଭାଇ ଭଉଣୀଙ୍କ ସହିତ ବାହାରେ, ମାନେ ତା ଭକ୍ତମାନଙ୍କ ସହିତ ସମୟ କାଟିବ। ଆମ ଜଗାର ଲୀଳା କେତେ ଆମେଜିଂ ନା? ଜୟ ଜଗନ୍ନାଥ। Follow for more.